ଭଲ ପ୍ରଶ୍ନଟି ଆପଣ ପଚାରିଲେ। ଆପଣ ମଧ୍ୟ ଜାଣିଥିବେ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ଏବଂ ଇନଷ୍ଟିଚ୍ୟୁଟ୍ ଫର ସୋସିଆଲ ଡେଭଲପମେଣ୍ଟର ମିଳିତ ଉଦ୍ୟମରେ 2014ରୁ କାଉନସେଲିଂ ସେଣ୍ଟର ଆରମ୍ଭ କରାଯାଇଛି, ଯାହାର ନାମ ହେଉଛି ମାଧ୍ୟମ। ଭୁବନେଶ୍ୱର ଡିସିପି ଅଫିସରେ ଆମେ କାମ କରୁଛୁ, କଟକର ମହିଳା ପୋଲିସ ଷ୍ଟେସନ ସହିତ ଆଟାଚ। ମୋଷ୍ଟଲି ଯେଉଁମାନେ ଘରୋଇ ହିଂସାରେ ପୀଡ଼ିତା ସେମାନେ ଆସନ୍ତି ଆମ ପାଖକୁ କାଉନସେଲିଂ ପାଇଁ, ଏବଂ କାଉନସେଲିଂର ବ୍ୟବସ୍ଥା ରହିଛି ପୋଲିସ ଏବଂ ଅନୁଷ୍ଠାନ ଯେହେତୁ ମିଳିତ ଉଦ୍ୟମରେ ଏଇଟା ଆରମ୍ଭ କରାଯାଇଛି। ଅନେକ କେସ୍ର ସମାଧାନ ହୋଇଛି, ଆମେ ଯେଉଁଟା ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ରିପୋର୍ଟ ବାହାରେ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି ବାବୁସାନଙ୍କ କେସ୍ରେ ଏବଂ ତୃପ୍ତିଙ୍କ କେସ୍ରେ, ଯଦି ସୁଯୋଗ ମିଳିବ ନିଶ୍ଚିନ୍ତ ଭାବରେ ମୁଁ ସୁଯୋଗଟିଏ ନିଶ୍ଚିନ୍ତ ହାତହରା ଚାହିଁବିନି କରିବା ପାଇଁ ଚାହିଁବି, ଏବଂ ସମାଧାନର ବାଟ ବାହାର କରିବା ପାଇଁ ମଧ୍ୟ ଚେଷ୍ଟା କରିବି। ଭଲ ପ୍ରଶ୍ନଟି ଆପଣ ପଚାରିଲେ। ଆପଣ ମଧ୍ୟ ଜାଣିଥିବେ ନିଶ୍ଚିନ୍ତ ଭାବରେ କମିଶନରେଟ୍ ପୋଲିସ ଏବଂ ଇନଷ୍ଟିଚ୍ୟୁଟ୍ ଫର ସୋସିଆଲ ଡେଭଲପମେଣ୍ଟର ମିଳିତ ଉଦ୍ୟମରେ 2014ରୁ କାଉନସେଲିଂ ସେଣ୍ଟର ଆରମ୍ଭ କରାଯାଇଛି, ଯାହାର ନାମ ହେଉଛି ମାଧ୍ୟମ। ଭୁବନେଶ୍ୱର ଡିସିପି ଅଫିସରେ ଆମେ କାମ କରୁଛୁ, କଟକର ମହିଳା ପୋଲିସ ଷ୍ଟେସନ ସହିତ ଆଟାଚ। ମୋଷ୍ଟଲି ଯେଉଁମାନେ ଘରୋଇ ହିଂସାରେ ପୀଡ଼ିତା ସେମାନେ ଆସନ୍ତି ଆମ ପାଖକୁ କାଉନସେଲିଂ ପାଇଁ, ଏବଂ କାଉନସେଲିଂର ବ୍ୟବସ୍ଥା ରହିଛି ପୋଲିସ ଏବଂ ଅନୁଷ୍ଠାନ ଯେହେତୁ ମିଳିତ ଉଦ୍ୟମରେ ଏଇଟା ଆରମ୍ଭ କରାଯାଇଛି। ଅନେକ କେସ୍ର ସମାଧାନ ହୋଇଛି, ଆମେ ଯେଉଁଟା ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ରିପୋର୍ଟ ବାହାରେ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି ବାବୁସାନଙ୍କ କେସ୍ରେ ଏବଂ ତୃପ୍ତିଙ୍କ କେସ୍ରେ, ଯଦି ସୁଯୋଗ ମିଳିବ ନିଶ୍ଚିନ୍ତ ଭାବରେ ମୁଁ ସୁଯୋଗଟିଏ ନିଶ୍ଚିନ୍ତ ହାତହରା ଚାହିଁବିନି କରିବା ପାଇଁ ଚାହିଁବି, ଏବଂ ସମାଧାନର ବାଟ ବାହାର କରିବା ପାଇଁ ମଧ୍ୟ ଚେଷ୍ଟା କରିବି।